ପିଲାମାନେ, ଆଜି ଆମେ ପଢ଼ିବା ବାକ୍ୟ ରୂପ। ଆମର ବାକ୍ୟ ରୂପ ସାଧାରଣତଃ ଦୁଇ ପ୍ରକାରର। ଗୋଟେ ହେଉଛି ଗଠନାତ୍ମକ ରୂପ ଆଉ ଗୋଟେ ହେଉଛି ପ୍ରକାର୍ଯ୍ୟାତ୍ମକ ରୂପ। ଗଠନାତ୍ମକ ରୂପ ଅନୁସାରେ ଆମର ବାକ୍ୟକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ଯେମିତି ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ। ସେମିତି ଆମେ ଯେମିତି ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ ଦେଖିବା, ବାକ୍ୟ ହେଉଛି ପାଞ୍ଚ ପ୍ରକାର: ବିବୃତ୍ତି ସୂଚକ ବାକ୍ୟ, ଆଦେଶ ଓ ଅନୁରୋଧ ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ, ନାସ୍ତି ସୂଚକ ବାକ୍ୟ। ପ୍ରଥମେ ହେଉଛି ସରଳ ବାକ୍ୟ ଦେଖିବା। ସରଳ ବାକ୍ୟ ହେଉଛି ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ଆମେ ସରଳ ବାକ୍ୟ ବୋଲି କହିବା। ଉଦାହରଣ ସ୍ୱରୂପ, ରାମ ଭାତ ଖାଆନ୍ତି। ଏଥିରୁ ତୁମକୁ କ'ଣ ଜଣାପଡ଼ୁଛି? ବାକ୍ୟଟି ଶେଷ ହେଇଯାଇଛି ବା ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ ପାଉଛି। ରାମ ଗୋଟିଏ ବା କୌଣସି ଗୋଟିଏ ଲୋକ କାମଟି ଶେଷ କରିଦେଇଛି ବା ଭାତ ଖାଆନ୍ତି ବା ଖାଉଛନ୍ତି। ଏଥିରୁ ଆମକୁ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ ମିଳୁଛି ବା ସମ୍ପୂର୍ଣ୍ଣ ଆମେ ଜାଣିପାରୁଛେ ବାକ୍ୟର ଅର୍ଥ ଆକ୍ଚୁଆଲି କ'ଣ। ତାପରେ ଦେଖିବା, ସମାପିକା କ୍ରିୟା କାହାକୁ କହିବା? ଆମେ ଜାଣିଲେ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ଆମେ ସରଳ ବାକ୍ୟ କହିବା। ତାହେଲେ ଯଦି ସମାପିକା କ୍ରିୟା ହିଁ ଜାଣିବାନି, ତାହେଲେ ଆମେ ଜାଣିବା କ'ଣ? କେମିତି ଜାଣିବା ଏଇଟା ସମାପିକା କ୍ରିୟା କି ଅସମାପିକା କ୍ରିୟା? ଦେଖନ୍ତୁ, ସମାପିକା ଅର୍ଥ କ'ଣ? ଯେଉଁଟା ସମାପ୍ତ ହେଇଥିବ ବା ଯାହାଦ୍ୱାରା ଆମେ ସମାପ୍ତ ବୋଲି ଗୋଟେ ଜିନିଷ ଜାଣିବା। ଯେଉଁ କ୍ରିୟାରୁ ବାକ୍ୟଟି ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରିଥାଏ, ତାହାକୁ ସମାପିକା କ୍ରିୟା କହିବା। ଏମିତି ଯେମିତିକି ଯେଉଁ କ୍ରିୟା ଦ୍ୱାରା ଆମେ ଜାଣିବା ବାକ୍ୟଟି ସମ୍ପୂର୍ଣ୍ଣ ହେଇଛି ବା ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ ଆମକୁ ଜଣାପଡ଼ୁଛି, ଅର୍ଥ ବାକ୍ୟଟି କ'ଣ କହିବାକୁ ଚାହୁଁଛି ବା ପ୍ରଶ୍ନ ଆମର ଆସୁନାହିଁ, ତାକୁ ଆମେ କ'ଣ କହିବା? ସମାପିକା କ୍ରିୟା। ଯେମିତି ରାମ ମନ୍ଦିର ଯାଏ। ଏଥିରୁ ତୁମକୁ ପୁରା କ୍ଲିଅର ହେଇଗଲା ଯେ ରାମ ମନ୍ଦିର ଯାଏ, ତା ମାନେ ରାମ ମନ୍ଦିର ହିଁ ଯାଏ। ଅର୍ଥ ଆଉ ଆଉ କିଛି ପ୍ରଶ୍ନ ହିଁ ମନକୁ ଆସୁନାହିଁ। ତାପରେ ଆସିବା ଅସମାପିକା କ୍ରିୟା। ସମାପିକା କ୍ରିୟା, ତାହେଲେ ତୁମ ମନରେ ପ୍ରଶ୍ନ ହେଉଥିବ, ଅସମାପିକା କ୍ରିୟା କ'ଣ? ନା, ଯେଉଁ କ୍ରିୟାରୁ ବାକ୍ୟଟି ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରିନଥାଏ, ତାହାକୁ କ'ଣ କହିବା? ଅସମାପିକା କ୍ରିୟା। ତା ମାନେ କ'ଣ ନା ବାକ୍ୟରୁ ତୁମେ ଯେଉଁ ବାକ୍ୟଟା ଥିବ ନା, ସେଥିରୁ ତୁମେ ଜାଣିପାରିବନି ଆକ୍ଚୁଆଲି ଅର୍ଥଟା କ'ଣ। ରାମ ବିଦ୍ୟାଳୟକୁ ଯାଉ ଯାଉ, ତୁମ ମନରେ ପ୍ରଶ୍ନ ଆସିବ, ରାମ ବିଦ୍ୟାଳୟକୁ ଯାଉ ଯାଉ କ'ଣ ହେଲା? ପଡ଼ିଗଲା କି ମାନେ କ'ଣ ହେଲା? ସେଥିରୁ ମାନେ ଗୋଟେ ମାନେ ଡାଉଟ୍ ହେଇକି ରହିବ। କିନ୍ତୁ ଏଥିରୁ କ'ଣ ଜାଣିବ? ଦେଖ, ରାମ ଭାତ ଖାଏ। ଏଥିରୁ ତୁମେ କେବେ କ୍ଲିଅର୍ ଆନ୍ସର୍ ହେଇଗଲା, ନାଇଁ, ରାମ ଭାତ ଖାଆନ୍ତି, ମାନେ ତୁମେ ପୁରା କ୍ଲିଅର୍ ହେଇଗଲ ଅର୍ଥ କ'ଣ ଆକ୍ଚୁଆଲି। କିନ୍ତୁ ଏଇଥିରୁ ତୁମେ ଯେଉଁ ରାମ ବିଦ୍ୟାଳୟକୁ ଯାଉ ଯାଉ, ତୁମେ ରାମ ଯାଉ ଯାଉ କ'ଣ ହେଲା? ପଡ଼ିଗଲା କି ବିଦ୍ୟାଳୟକୁ ଗଲାନି କି କ'ଣ ହେଲା? ଗୋଟେ ମାନେ ଏଇ ଟାଇପ୍ର ଗୋଟେ ଡାଉଟ୍ ରହିବ। ତାକୁ କ'ଣ? ଅସମାପିକା କ୍ରିୟା। ବାକ୍ୟ ପରେ ଆମେ ଦେଖିବା ଯେ ଯୌଗିକ ବାକ୍ୟ। ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାରରେ ଯୋଗେ ଗଠିତ ବାକ୍ୟକୁ ଆମେ କ'ଣ କହିବା? ଯୌଗିକ ବାକ୍ୟ। ତା ମାନେ ଏଠି କ'ଣ? ଦୁଇଟି ସରଳ ବାକ୍ୟ ହେଇପାରିବ କିମ୍ବା ଦୁଇରୁ ଅଧିକ ସରଳ ବାକ୍ୟ ମିଶିଲେ ଆମେ କ'ଣ କହିବା? ଯୌଗିକ ବାକ୍ୟ। ସରଳ ବାକ୍ୟ ଆମେ ପଢ଼ିଥିଲେ, ମାନେ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ଆମେ କ'ଣ କହୁଥିଲେ? ସରଳ ବାକ୍ୟ। ଏଠି କିନ୍ତୁ କ'ଣ ହେବ? ଦୁଇଟି ହେଇପାରିବ କିମ୍ବା ଦୁଇରୁ ଅଧିକ ହେଇପାରିବ, କିନ୍ତୁ ଦୁଇରୁ କମିବ ନାହିଁ। ଯେମିତି ଦେଖ, ଆମେ ଏଠି ଗଠନ କରିଛେ ଦୁଇଟି ସରଳ ବାକ୍ୟ। ରାମ ବିଦ୍ୟାଳୟକୁ ଯାଏ। ଯାଏ, ଆମେ ଜାଣିଲେ ସରଳ ବାକ୍ୟ କ'ଣ? ଯଦି ସମାପିକା କ୍ରିୟା ଥିବ। ଏଠି ଯାଏ ହେଉଛି ସମାପିକା କ୍ରିୟା, କାରଣ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ ପାଉଛି। ସୀତା ମନ୍ଦିର ଯାଏ, ଏଇଟା ମଧ୍ୟ ଗୋଟେ ସରଳ ବାକ୍ୟ। ଦେଖ, ଦୁଇଟି ଯୋଡ଼ିଲା ପରେ ଆମେ ରାମ ବିଦ୍ୟାଳୟକୁ ଯାଏ କିନ୍ତୁ ସୀତା ମନ୍ଦିର ଯାଏ। ତେଣୁ ଏଠି କ'ଣ ହେଲା? ଦୁଇଟି ସରଳ ବାକ୍ୟକୁ ଯୋଡ଼ା ଯାଇଛି, ଅର୍ଥ ଦୁଇଟି ସରଳ ବାକ୍ୟକୁ କ'ଣ ଯୋଗ କରାହେଇଛି। ଯେଉଁ ବାକ୍ୟ ଗଠିତ ହେଲା, ତାକୁ ଆମେ କ'ଣ କହିବା? ଏଠି ରାମ ବିଦ୍ୟାଳୟକୁ ଯାଏ କିନ୍ତୁ ସୀତା ମନ୍ଦିର ଯାଏ। ଏହା ହେଉଛି ଏକ କ'ଣ, କେଉଁ ପ୍ରକାର ବାକ୍ୟ? ଯୌଗିକ ବାକ୍ୟ। ଏହାପରେ ଆମେ ଦେଖିବା କ'ଣ? ଜଟିଳ ଗଲା, ଯୌଗିକ ଗଲା, ବର୍ତ୍ତମାନ ଜଟିଳ ଦେଖିବା। ଦୁଇ ବା ତତୋଧିକ ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୁଏ। କେମିତି ଜାଣିବା? ନା, ଦୁଇ ବା ତତୋଧିକ ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ କ'ଣ ଜଟିଳ ବାକ୍ୟ ଗଠିତ ହୁଏ। ଖଣ୍ଡ ବାକ୍ୟ ମାନେ କ'ଣ? ଦେଖ, ଗୋଟେ ହେଇଥିବ କ'ଣ ମୁଖ୍ୟ ବା ପ୍ରଧାନ ବାକ୍ୟ, ଆଉ ଗୋଟେ ହେଉଛି ଅପ୍ରଧାନ ବାକ୍ୟ। ଦେଖ, ରାମ ଯେତେବେଳେ ଘରେ ପହଞ୍ଚିଲେ, ସେତେବେଳେ ସୀତା ଘରେ ନଥିଲେ। ଦେଖନ୍ତୁ, କାମ କାହାର ଅଛି? ରାମଙ୍କର ଅଛି। ରାମଙ୍କର ଅଛି ତ ବୋଲି ତ ସେ ଗଲେ ନା। ଦେଖନ୍ତୁ, ସୀତା ଘରେ ନଥିଲେ। ସୀତା ଏଠି ରାମଙ୍କ ଉପରେ ନିର୍ଭର କରୁନାହାନ୍ତି, କାରଣ ଯେଉଁ ସୀତାଙ୍କ ଯିବାଟା ରାମଙ୍କ ଉପରେ ନିର୍ଭର କରୁ ନାହିଁ, କାରଣ ସୀତା ଯାଇଥିଲେ, ରାମକୁ ପଚାରିକି ନାହାନ୍ତି। କିନ୍ତୁ ରାମ ଯାଇଛନ୍ତି କାହାକୁ ନିର୍ଭର କରି? ସୀତାଙ୍କୁ। କ୍ଲିଅର ତ? ତେଣୁ ଏଠି ପ୍ରଧାନ ବାକ୍ୟ ହେଉଛି କ'ଣ ନା ରାମ ଯେତେବେଳେ ଘରେ ପହଞ୍ଚିଲେ, ସେତେବେଳେ ସୀତା ନଥିଲେ। ଏଇଟା ଏକ କେଉଁ ପ୍ରକାର ବାକ୍ୟ? ଜଟିଳ। ଜାଣିବା ମିଶ୍ର ବାକ୍ୟ। ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ଆମେ ମିଶ୍ର ବାକ୍ୟ କହିବା। ଯେମିତି ଉଦାହରଣ ସ୍ୱରୂପ, ଯେମିତି ଆମ ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ସମସ୍ତ ବାକ୍ୟର ମିଶ୍ରଣ। ଗୀତ, ବାଜା, ନାଚ ଚାଲିବା ସମୟରେ ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଜେଜେ ସେମାନଙ୍କ ପାଇଁ ଉପଯୁକ୍ତ ଚୌକିରେ ବସାଇଲେ ଓ ସେମାନଙ୍କୁ ଯଥାଶକ୍ତି ଭୋଜନ କଲେ। ନିଶ୍ଚିତ ଭାବରେ ଯଦି ଭିଡ଼ିଓଟି ବହୁତ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମଧ୍ୟ ସବସ୍କ୍ରାଇବ୍ କରିବେ। ଏଇଭଳିଆ ନିଶ୍ଚିତ ଭାବରେ ନୂଆ ନୂଆ ଭିଡ଼ିଓ ଆସିବ। ଆମର ବର୍ତ୍ତମାନ ସରଳ, ଯୌଗିକ, ଜଟିଳ, ମିଶ୍ର ଚାରି ପ୍ରକାର ବାକ୍ୟ ପଢ଼ା ହେଲା। ଆଉ ମଧ୍ୟ ପାଞ୍ଚ ପ୍ରକାର ବାକ୍ୟ ଯେଉଁ ଅଛି, ସେ ମଧ୍ୟ ପଢ଼ାଇବା। ବିବୃତ୍ତି ସୂଚକ, ତାପରେ ପ୍ରଶ୍ନବାଚକ, ତାପରେ ଆଉ ନାସ୍ତି ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ ନିଶ୍ଚିତ ଭାବରେ ପଢ଼ାଇବା। ତେଣୁ ରହୁଛି, ଜୟ ଜଗନ୍ନାଥ।